ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଖୁସି ଖବର। ସରକାର କରିଲେ ବଡ଼ ଘୋଷଣା, ମିଳିବ ଏମିତି ଲାଭ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ପ୍ରତ୍ୟେକ ଦିନ ଏପରି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ତରଫରୁ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ଶୁଭାରମ୍ଭ କରାଯାଇଛି। ଏମିତିକି ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ମଧ୍ୟ ଇ ଶ୍ରମ କାର୍ଡ଼ ବନାଇଥିବେ। ତେବେ ଯଦି ଆପଣ ଜଣେ ଇ ଶ୍ରମ କାର୍ଡ଼ ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଆସିବାକୁ ଯାଉଛି ଟଙ୍କା। ତେବେ କେତେ ଟଙ୍କା ଆସିବ, କେମିତି ଏହାକୁ ଆବେଦନ କରିପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ଇ ଶ୍ରମ କାର୍ଡ଼ ଦ୍ୱାରା କ'ଣ କ'ଣ ସୁବିଧା ମଧ୍ୟ ଆପଣଙ୍କୁ ମିଳିପାରୁଛି? ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କା ସୁବିଧା ପାଇପାରିବେ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ। ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିପାରିବେ। ସମସ୍ତ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀ ଭଳି ପରିସ୍ଥିତି ସମୟରେ ସୁବିଧା ମଧ୍ୟ ପାଇପାରିବେ। ତେବେ ଇ ଶ୍ରମ କାର୍ଡ଼ ଦ୍ୱାରା ଆପଣମାନଙ୍କୁ ମଧ୍ୟ ଆଉ ଏକ ସୁବିଧା ମିଳିବ। ଆପଣ ଚାହିଁଲେ ଇ ଶ୍ରମ କାର୍ଡ଼ର ୱେବସାଇଟ୍ ଭିଜିଟ୍ କରି ଦେଖିପାରିବେ, ଯେଉଁଥିରେ ମାନଧନର ଅପଡେଟ୍ ଦିଆଯାଇଛି। ଆପଣ ଚାହିଁଲେ ମାନଧନ ଯୋଜନା ଜରିଆରେ ଏଥିରୁ ମଧ୍ୟ 3000 ଟଙ୍କା ପାଇପାରିବେ। ଏଥିପାଇଁ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିବା ପାଇଁ କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।